ସବୁ କଥା କହିଲ। पाकिस्तान में मतलब पी जो ये चलती है ना, PSL है। जो अभी आज जो मतलब मैथ रे जो पढ़ला रूट फाइव बाई फोर माइनस कौन हो सेटा सेटा भाई कौन हो कहलु तुरा कलु बहुत गारेली ମୁଁ ବହୁତ ଗାରମୁ ସେଟା କେମିତି ହବ କହିଲୁ ରୁଟ ରୁଟ ଫାଇଭ ବାଇ ରୁଟ ଫୋର ମାନେ ଇଣ୍ଡିଭିଜୁଆଲ ରୁଟ ହେଇଯିବ ରୁଟ ଫାଇଭ ବାଇ ରୁଟ ଫୋର ରୁଟ ଫୋର ହେଉଛି ଟୁ ମାଇନସ ଏଠି ସେପଟେ ହେଉଛି ରୁଟ ଫୋର ରୁଟ ଫୋରଟା ଟୁ ହେଇଯିବ ଟୁ ବାଇ ରୁଟ ଫାଇଭ ଆଙ୍କର ଏଲସିଏମ୍ ହେଲା ଟୁ ରୁଟ ଫାଇଭ ତାପରେ ହେଲାରୁ ୱାନ୍ ବାଇ କେତେ ବାହାରିବ କହିଲୁ ଟୁ ରୁଟ ଫାଇଭ ୱାନ୍ ବାଇ ଟୁ ରୁଟ ଫାଇଭ ନା ଏମିତି କେତେ ବାହାରିବ ଏ ତାପରେ ଏମିତି ହେଲା ମୁଁ ତାପରେ କେତେ କହିଲୁ ଠାକୁର ଡାକିଲେ କାରଣ କେମିତି ମୁଁ ପୁଣି ସେ ଅପସନ କୁ ଗଲି, ଅପସନ ସବୁ ଆଣିକି ପକେଇଲି କୋଉଠି ଏକ ହେଇଯିବ କି କଣ ହେଇଯିବ କି ଗଜିଆ କଣ କହୁ ହଁ ମୁଁ ଅଠାନବେ ରଖିଥିଲି ଅଣଚାଶଟା ଠିକ କରିଥିଲି କୁହନ୍ତି ଅଣଚାଶଟା ଠିକ କରିଥିଲି କମ୍ପ୍ୟୁଟର ସବୁ ଠିକ କରିଥିଲି ଖାଲି ନିଜକୁ ସବୁ ଟେକା ଟେକି କରେଇ ଆଉ କିଛି ନାହିଁ ଯିଏ କମ୍ପ୍ୟୁଟର ସବୁ ଠିକ କରିଛି ଇଏ ଠିକ କରିଛି ଓଡ଼ିଆ ତ ପୁରା ହେଇଯିବ ଥିଲା ଆଉ ଇଂଲିଶ ତ ବ୍ୟାଙ୍କିଂ ପିଲାମାନେ ଇଜି ଆରାମସେ କରିବେ। ଆରେ ମୁଁ ଆଉ ତାପରେ ବହୁତ ମୁଣ୍ଡ ଖେଳିଲି ସେଇଠି ଗୁଡ଼ାଏ ଗାରାଇଲି ତାପରେ ସାର୍ ଘଣ୍ଟେ ହେଇଗଲା ଯେମିତି ମୁଁ ସାର୍ କ'ଣ ଗୋଟାଏ ଲାଗିବି ପୁଣି ତାକୁ ଟିକେ ସ୍କିପ୍ କଲି ସେଇଠି ଯାହାର 130 ଖଣ୍ଡ ରଖିଥିବ ସେ ହେଇଯିବ ନା ହେଇଯିବନି ରହିବାର ତ ଏଥିରେ କେତେ କ'ଣ ଭଲ ଭଲ ଥିବା ଏଇ ଏଇ ଗୁଡ଼ାକ ତାଙ୍କ ଦୁଇ ଜଣ ଜଣଙ୍କର କାଳ ହେଇଯାଆନ୍ତା ଟେନସନଟା ଜାଣିଦେଲେ 2000 ହଉ ଆଉ କିଏ କୁହନ୍ତିନି ଯେ ତାଙ୍କ ପିଲା ବୁଢ଼ୀ ମାଷ୍ଟରମାନେ 7000 6 ବର୍ଷ ପଢ଼ୁଛନ୍ତି ନା ଅଭି ଯେଉଁ ବିଗୁଆ ଯେଉଁ ପାଇଲେ ସେତେବେଳେ କହିଥାନ୍ତି ତମେ ଏଇ ପରୀକ୍ଷାଟା ଏଣ୍ଟ୍ରାନ୍ସ ଦେଇଦିଅ ନହେଲେ ନାହିଁ ଯଦି ଅଭି ନୁହଁ ଯଦି ଦେଇଦେଇଥାନ୍ତି ଅଭି ନୁହଁ ସେମାନେ 35 ଲେଖା ରଖି 35 40 ଲେଖା ରଖି ପାଇଥିଲେ ଟି ହଁ ମୋତେ ଜୟ ଭାଇ କହୁଥିଲେ ପକଉନୁ ଯଦି ପକେଇ ନେଇଥାନ୍ତି ସତରେ ଅଭି ତୋର ମୋର ଉଡ଼ିକି ଆଇଥାନ୍ତେ ନୁହଁ ସେଇଟା ଭାଗ୍ୟର ତ ନାହିଁ ଆଉ କ'ଣ ମୁଁ କଥା ପକେଇ ଦେଇଥାନ୍ତେ ଆମ ଯେଉଁ ବଡ଼ା ଭାଇ କହିଥାନ୍ତେ ତୁ ପକେଇ ଦିଅ ଯେତି ହେଲା ହେଲା ନହେଲେ ନାହିଁ ଏଇ ମାନେ ଯେଉଁ ଆରେ ହେଲା ନା ପଢ଼ିବ ବା ପଢ଼ିବ ପାଇଁ ଆମେ ପକାଏନି ନା ପଢ଼ିବ କିଏ ଯାଇକି 2 ବର୍ଷ 2 ବର୍ଷ ଗୋଟେ ବର୍ଷେ ତ ବର୍ଷେ ନା 2 ବର୍ଷ କ'ଣ 2 ବର୍ଷ ଭାଇଙ୍କ ତ ନିଆ ଗୋଟେ ବର୍ଷେ ଗୋଟେ ହେଇଯିବ ପୁଣି ହଁ ବର୍ଷେ ଗୋଟେ ହେଇଯିବ ତୁ ଅଭି ସତରେ ପୁରା ଏସବୁ ପାଇଁ ପୁରା ଲାଗେ ଭଲ ଲାଗେ ଏଇଟା ବଢ଼ିଆ ପୁରା ଯେମିତି ହେଇଯିବ ଏସବୁ ପାଇଁ ଓଇସି ପାଇଁ ଆଉ ଯାହା ସବୁ ବାହାରିବ ଏଇ ପିନୁ କେତେ ସମୟ ପଢ଼ାଇ ଗଲେ ସେ ମୋବାଇଲ ଧରି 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 ହଜେଇଦେଲା ନୁହଁ କିଏ ପିନୁ ଦେଉ ସେ ପୁରା ଲକିଟା ପୁରା ପାଇବ ନାହିଁ।